किसी भी गोटे हिस्स जंतु पातु सामने आपणकर मैंने अवस्था कौन हम मत ये फिल है देह हाथ पूरा जी भी टी भूल करचुअली किसी मुझे भिडियो फिड देखी कहारी तो मे भी देखी ये सब प्रोब्लेमटा हो न था। अरे वाह बहुत सुंदर तो मान मु आसी पहुँची जा बड़ घाघर से ये जो देखुं डैम डैम जो झरबार दृश्य आपटे जो पहाड़ सब रही तार दृश्य आपण को विमोहित करदेव बाध्य हे आप भिडियो देखापी तो चलतु तालोले आज भिडियो आम आरंभ करवा जहाँकि केउझर जिले में अवस्थित बड़ घाघरा गुड मॉर्निंग आज आम जा सान घाघरा बड़ घाघरा बुलवा बर्तमान मुझे केउझर होटेल अच्छी केउझर लज जोड़ा कह जाए तो ये हूँ छोट रूम सब अच्छी मशाई फसाई अच्छी रूम अच्छी तो टीवी चलो करोना बजार में सब अफ रही है तार सामना पट छोट छोट रूम गुट सब रही चारे सैड में बहुत सारा रही है आपकी रूम देखिए पुष्पतमा देव गोटे हूँ आपणकर गांधी छक जोटा कि बारिपदार सेपटे आपंझर आड़ को जी आपटे रही आपणकर होटेल जनता ये जाकर कटक आज मो पचपटे अच्छी जो केन्दूर लज एक्चुअली जो होटेल मुझे रही जो केन्दूर लज बहुत खराब होटेल एक्चुअली 360 टकर पर्सनाल रूम रोचे सेपरेट रूम रोचे लाटिन बाथरूम अटाच ना सेमती रूम कर देखा बाथरूम अच्छे मुझे तो जानते मो पार्टी के बासना खराब आस बहुत कष्ट छाड़ तो आम बुलवा खंडाधार खाँचीपा घाटी जोटा कि बापरे काद आम भाव प्रथम बड़ घाघरा को पलैवा कि बड़ घाघरा यू आप 10 किलोमीटर सो हो सान घाघरा तो मात्र 5-6 किलोमीटर रोचे ये पाखे रास्ता साइड में ही रोच तो आम बड़ घाघरा सबुठ विपदपूर्ण रास्ता मैं रही सबुठ बड़ मध्य तेणु आम जा केउझर तो बर्तमान तो बाहर टाइम जो कह 8 हाँ को लगे तो देखा केत पहुँचुची के बुलिके आगे मुझे देखे पार्टी कांचीपाइन भिड देखी ना मुझे डिस्क्रिप्शन में लिंक देखिए आप देखिपर जो आप घाटी देखुं ये हूँ आम केन्दूर घाटी यही मात्र आउ 3 किलोमीटर पर आप सान घाघरा बड़ घाघरा आसीज देख एठू आ मात्र 3 किलोमीटर रहा तो आप तो देखिले सान घाघरा मात्र 1 किलोमीटर भितर आसवे पुणी आप लेफ्ट को आसवे जोटा कि NH रही मेन रोड जोटा कि आपको अनुगुल राउरकेला साइड को जाए तो ये तो रास्ता टी खराब बहुत जमापड़ी कि पहाड़ को आपे भर को बस तेणु मुझे डायरेक्ट आसी एका थे रास्ता किसी देखा टाइम बर्बाद करूनी मुझे जा बड़ घाघरा देखा करी ठीक अच्छे चलिकी जा पड़ो यही रही रास्ता एक गोटे बैक रखिकी जा पड़ो बोधे मे भी कौन करवा बैक रखिले कहीं नहीं पूरा सुनसान एरिया रोचे फिर भी बैक छाड़ी आम जा देखा ओ ताटा को आप बड़ घाघरा बोली कौन
ଭାବରେ ଯଦି କୁହାଯିବ ବଡ଼ଘାଗରା କଥା ବିଶେଷ ସେମିତି ନାହିଁ। ସେପଟେ ପାଣି ବହି ବହି ଆସୁଛି, ଆମେ ସେ ଉପରକୁ ମଧ୍ୟ ଉଠିବା। ସେପଟେ ଆପଣଙ୍କ ପାହୁଚ ଅଛି, ଏଠି ପାଣି ବୋହି ଯାଉଛି, ଏଇଠି ଗୋଟେ କୁଣ୍ଡଟା ରହିଛି, ଏଇଟା ତା ସାନଘାଗରା ନାଁ ରହୁଛି। ସେପଟେ ଗୋଟେ ଆପଣଙ୍କର ବହୁତ ବଢ଼ିଆ ସେ ଆପଣଙ୍କ ପ୍ରୋଜେକ୍ଟ ରହିଛି, ଆମେ ସେଠି ମଧ୍ୟ ଯିବା ଦେଖିବା। ଦେଖିବା ଭଳି ଦୃଶ୍ୟ ରହିଛି। ଏକ୍ଚୁଆଲି ସେପଟେ ଆପଣଙ୍କର ବ୍ୟାରିଗେଡ଼ ଦିଆଯାଇଛି, ତାର ଜାଲି ଦେଇ ଦିଆଯାଇଛି, ତଥାପି ମୁଁ କ୍ରସ୍ କରିକି ଆସିକି ଏଠି ଦେଖୁଛି। ସେପଟେ ସାଇଡ଼୍ରେ ଯେଉଁ ମୁଁ ପ୍ରୋଜେକ୍ଟ କଥା କହୁଥିଲି, ସେ ପ୍ରୋଜେକ୍ଟର ସବୁ ପାଣି ଗୁଡ଼ା ନିଷ୍କାସନ ହେଇକି ଏପଟେ ଦେଇକି ଯାଉଛି। ଏକ୍ଚୁଆଲି ବ୍ରେକଫାଷ୍ଟ ବି କରିନି, ପସନ୍ଦ ହେଲାନି ତ କେଉଁଠି ଖାଇବାର କିଛି, ଆଉ ଦେଖିବା ଏଠି କ'ଣ ଅଛି। ଆଉ ଗୋଟେ ମନ୍ଦିର ଅଛି ସେପଟେ ଦେଖାଯାଉଛି, ତ ଆକ୍ଚୁଆଲି ମୁଁ ରାସ୍ତା ପାଉନି ଖୋଜିକିରି, ତାର ମେନ୍ ଗେଟ୍ କେଉଁପଟେ, ସାନଘାଗରା ବଡ଼ଘାଗରା କେଉଁଠି ଲେଖା ଥିବ, କେମିତି ସବୁ ବୁଲିବେ କିଛି ନାହିଁ, କିଛି ଜାଣିପାରୁନି ଆକ୍ଚୁଆଲି। ଯୁଆଡ଼େ ଯାଇଥିବ ସେଇ ଡ୍ୟାମ୍ ପାଖକୁ ଆମେ ପହଞ୍ଚିବା, ସେଇଟା ଜଣାପଡ଼ୁଛି, ପାଖ ଆସିଗଲାଣି। ଏଇଟା ଆପଣଙ୍କ ମନ୍ଦିରଟା, ସେ ମନ୍ଦିର ପାଖକୁ ଯିବା, ଆମେ କିଛି ବି ସ୍କିପ୍ କରିବାନି, ଚେଷ୍ଟା କରିବି ଆପଣଙ୍କୁ ସବୁ ଦେଖାଇବା ପାଇଁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋ ପାଇଁ ଗୋଟିଏ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କ ଶିବ ବାବା ଏଠି ପୂଜା ପାଉଛନ୍ତି, ବାବା ରାମେଶ୍ୱରଙ୍କ ନାଁରେ। ତ ଏବେ ଆମେ ସେଇ ଡ୍ୟାମ୍ ବୁଲିବାକୁ ଯିବା, ଆକ୍ଚୁଆଲି ସ୍ପେଶାଲ ହେର କହିତେ ଗଲେ ସେଇ ଡ୍ୟାମ୍ଟା ହିଁ, ଆଉ ନହେଲେ କିଛି ନାହିଁ। ଆପଣଙ୍କ ଡ୍ୟାମ୍ର ପାଣି ଯାଇକି ଯେଉଁଠି କୁଣ୍ଡ ଟାଇପ୍ର ପଡ଼ାଯାଉ ସେଇଟାକୁ ଆପଣ ବଡ଼ଘାଗରା ବୋଲି କହୁଛନ୍ତି। ଆକ୍ଚୁଆଲି ମୁଁ ବି ଟିକିଏ ଭୁଲ କରିଛି, ଆକ୍ଚୁଆଲି କିଛି ମୁଁ ଭିଡ଼ିଓ ଫିଡ଼ିଓ ଦେଖିନି କାହାରି, ତ ମେ ବି ଦେଖିଥିଲେ ଏଇସବୁ ପ୍ରୋବ୍ଲେମ୍ଟା ହେଇନଥାନ୍ତା। ଆରେ ବାଃ, ବହୁତ ସୁନ୍ଦର। ତ ଇଏ ରହୁଛି ଆପଣଙ୍କର ବଡ଼ଘାଗରା ଡ୍ୟାମ୍। ମୁଁ ଥକିଗଲି ଆକ୍ଚୁଆଲି ଘାଟି ଫାଟି ଉଠିକି ଆସିଲା ବେଳକୁ। ଓଃ, ଟିକେ ରୁହନ୍ତୁ। ଏଇଟା ହେଉଛି ଆପଣଙ୍କର ଡ୍ୟାମ୍, ଡ୍ୟାମ୍ର ରାସ୍ତା ରହିଛି ସେପଟୁ। ଆକ୍ଚୁଆଲି ଆପଣଙ୍କର ରାସ୍ତା ଅଛି, ସେ ଯେଉଁ ମୋର ପିଚୁ ରାସ୍ତାଟା ମୁଁ ଯାଉଥିଲି, ପୁଣି ବୁଲି ଆସିଥିଲି, ଲୋକେସନ୍ ଦେଖାଉଥିଲା ସେ ଯେଉଁ ଜାଗାକୁ, ସେକୁ ପଳାଇ ଆସିଲି। ଆପଣ ସେପଟେ ବୁଲି ବୁଲି ଆସିକିରି ବି ଏଇପଟେ ଆପଣ ବାଇକ୍ ବି ରଖିପାରିବେ। ଆଉ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଇଏ ଦେଖନ୍ତୁ ପୁରା ତଳ ରହୁଛି, ଆକ୍ଚୁଆଲିଟା ପୁରା ଟପ୍ ପାହାଡ଼ ଉପରଟା, ଏପଟେ ପାହାଡ଼, ଏପଟେ ପାହାଡ଼, ଏଇ ଯେଉଁଟା ସେଠି ଥିଲା ଆପଣଙ୍କ ତଳଟା, ସେଇ ଜାଗାରେ ଆପଣଙ୍କର ମାଟି ବନ୍ଧ ପକାଇ ଦେଇଛନ୍ତି, ପାଣିଟାକୁ ଅଟକାଇ ଦେଇଛନ୍ତି, ଅଟକାଇ ଦେଲା ପରେ ଏପଟେ ଆପଣଙ୍କ ନିଷ୍କାସନ ପାଇଁ କରିଦେଉଛନ୍ତି। ଆଉ ସେ ଯେଉଁ ତଳ ହେଲା ସେଠି ପାଣି ଆପଣଙ୍କ ଛିଡ଼ି ପଡ଼ୁଛି, ସେଟାକୁ ତ ବଡ଼ଘାଗରା କହୁନାହାନ୍ତି। ସେଇଠି ଆପଣଙ୍କ ଯେଉଁ କେନାଲ ଦେଖିଲେ ସେଠି ଯେଉଁ ପାଣିଟା ପଡ଼ୁଛି ପଥର ତଳକୁ, ସେଇଟା ହେଉଛି ଆପଣଙ୍କର ବଡ଼ଘାଗରା। ଦୃଶ୍ୟ କେମିତି ଦେଖାଯାଉଛି ଏଇଟା, କେବଳ ଆପଣ ବର୍ଷା ଦିନରେ ହିଁ ଏମିତି ଦୃଶ୍ୟ ଦେଖିବାକୁ ପାଇପାରିବେ। ଯେଉଁଟାକି ମୁଁ ସେଇପଟ ସାଇଡ଼୍ରେ ଆମର ବାଇକ୍ ରଖିଛି, ସେଇପଟୁ ମୁଁ ଚାଲି ଚାଲି ବୁଲି ବୁଲିକା ଏପଟ ଦେଇକି ଆସିଛି ଖାସ୍ ଏହାକୁ ଦେଖିବା ପାଇଁ। ଦୂରରୁ ବହୁତ ସୁନ୍ଦର ଲାଗୁଛି ଏଇ ଯେଉଁ
ଆପଣଙ୍କର ପାଣି ଝରିବାର ଯେଉଁ ଦୃଶ୍ୟଟି, ତ ସେଠି 1, 2, 3 ଆଉ ଗୋଟେ ଏଠି ମଧ୍ୟ ସେମିତି ଝରୁଛି। ଦୂରରୁ ଦେଖିଥିଲେ ଯେଉଁ ସେଇ 3-4 ଯେଉଁ ଦୃଶ୍ୟ ରହିଛି, ଉଫ୍, ଆପଣଙ୍କୁ ବିମୋହିତ କରିଦେବ। କେନାଲଟି ଦେଖୁଛନ୍ତି, ଏଇ କେନାଲଟି ଆପଣଙ୍କର ଡ୍ୟାମ୍ର ଏ ମୁଣ୍ଡ ସାଇଡ଼୍ରେ ଯେଉଁ ଅଛି ନାକି, ତ ସେଇଠୁ ପାଣିଟାକୁ ଆପଣଙ୍କ ଦୁଇ ସାଇଡ଼୍ରେ କେନାଲ କରିକି ଗୋଟେ ବଡ଼ ପଥର ଚଟାଣ ଯେଉଁ ରହିଛି ତଳକୁ ରହିଛି, ସେ ଯେଉଁ ୱାଟରଫଲ୍ ଯେମିତି ରୁହେ ସେମିତି ସିଷ୍ଟମ୍ କରିଦେଇଛନ୍ତି। ଏଠି ଆପଣଙ୍କ ସବୁ ଜାଲ ଦେଇଦେଇଛନ୍ତି, ପୋଟଳ ପୋଟଳ ସବୁ ସେପଟକୁ ଯିବନି ବୋଲି। ଆଉ ସେପଟେ ଯେଉଁ ଆପଣଙ୍କର ପାଣିଟା ଦେଖିଲେ, ସେ ପାଣି ଏ ପାଣି ଏଠୁ ୱାଟରଫଲ୍ ଟାଇପ୍ର ପଡ଼ିବ, ତାପରେ ଆପଣଙ୍କ ସେଠି ଯାଇକି ସେ ମିଶିକି ପୁଣି ତଳ ଆଡ଼କୁ ପଳାଇଯିବ। ଇଏ ହେଉଛି ସେ ଏତିକି ରହୁଛି ଆମର ବଡ଼ଘାଗରାର ଦୃଶ୍ୟ, ଆଉ ବିଶେଷ କିଛି ନାହିଁ। ଇଏ ବୋଧେ ଏଠାକାର ଇଏ ହେଉଛି ରାଜା, ଯେଉଁ ଆପଣ ଦେଖିଲେ ମାଙ୍କୁଡ଼ଟି। ବିଲିଭ୍ କରନ୍ତୁ, ମୁଁ ସେପଟେ ଆପଣଙ୍କର ଯେଉଁ ପାଉଚ ଗୁଡ଼ା ରହିଛି, ସେ ପାଉଚ ଗୁଡ଼ାରୁ ତଳକୁ ତଳକୁ ଆସୁଛି, ସିଏ ବିଶ୍ୱାସ କରିବେନି, ପୁରା ଡିଆଁ ମାରି ମାରିକି ଆସୁଥିଲା, ପୁରା ଝାମ୍ପିତ ବୋଲି ଆଁ ବାହିକି ରହିଥିଲା। ମୁଁ ଟିକେ ଏମିତି କରିଦେବା ବେଳକୁ ଟିକେ ରହିଗଲା, ବିଶ୍ୱାସ କରିବେନି ଯେମିତି ଆକ୍ଚୁଆଲି ସତ କଥା। ଯେଉଁଠି ଆପଣ ବାଘ ପାଆନ୍ତୁ କିମ୍ବା କିଛି ବି ଗୋଟେ ହିଂସ୍ର ଜନ୍ତୁ ପାଆନ୍ତୁ, ତାଙ୍କ ସାମ୍ନାରେ ଆପଣଙ୍କର ମାନେ ଅବସ୍ଥା କ'ଣ ହେବ, ମୋତେ ଟିକେ ଏଇଠି ଫିଲ୍ ହେଲା, ଦେହ ହାତ ପୁରା ଝିମ୍ ଝିମ୍ କରି ଉଠିଥିଲା। ବିଲିଭ୍ କରନ୍ତୁ, ମାନେ ସେଇଠି ଆପଣଙ୍କ ଶକ୍ତି ହିଁ ପାଇବେନି, ଆକ୍ଚୁଆଲି ସତ କଥା। ମାନେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଥାଆନ୍ତି ସେତିକି ବେଳର ଶକ୍ତି ଟିକେ ଅଲଗା ଥାଏ, ଯେଉଁ ଜୋସ୍ ଯିବା ସମୟରେ ଆଉ ଏକା ରହିଥିବା ସମୟରେ ଆପଣଙ୍କ ଛୋଟ ପିମ୍ପୁଡ଼ିଟିଏ ଯଦି ବି ଆପଣଙ୍କ ସାମ୍ନାରେ ରହିକି ଆପଣଙ୍କୁ ଡରିବା ପାଇଁ ଚେଷ୍ଟା କରିବ, ଆପଣ ଡରିଯିବେ ଯେ ତାଙ୍କର ଗୋଟେ ଗ୍ରୁପ୍ ଥିବ। ଇଏ ହେଉଛି ଆମ ଜୀବନ। ତେଣୁ ମୁଁ ଗୋଟିଏ ଆପଣଙ୍କ କଥା କହିବି, ଯେମିତି ମୋତେ ଏବେ ମାଙ୍ଗୁଡ଼ଟିଏ ସାମ୍ନାରେ ରହିଲା ବେଳକୁ ମୋ ଦେହ କ'ଣ ଝିମ୍ ଝିମ୍ ହୋଇଯାଇଥିଲା, ତ ସେମିତି ଆମେ ମଣିଷ ଜାତି, ଆମର ସବୁ ବୁଦ୍ଧି ବିବେକ ସବୁ ଅଛି, ତେଣୁ ଆମେ ଗର୍ବ କରିବା ନାହିଁ କି ଆମେ ଶକ୍ତିଶାଳୀ ମଧ୍ୟ ଭାବିବା ନାହିଁ। ଏମିତି ସମୟ ଆସିବ ଦିନେ ନା ଦିନେ, ତ ଆମେ ସେ ପିମ୍ପୁଡ଼ି ପାଖରେ ବି ଆମେ ହାର ମାନିବା। ତ ଯାହା ହଉ, ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ତାହେଲେ ଏଠି ରହିବା, ପୁଣି ସମୟ ଆସିଲେ ମୁଁ ଆଉ ଗୋଟେ ଏମିତି ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିବି, ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଏବେ ଚାଲିଲି ଆଉ ଗୋଟିଏ ନୂଆ ଟୁରିଷ୍ଟ ପ୍ଲେସ୍ ଦେଖିବେ, ଦେଖାଇବା ପାଇଁ ଆପଣଙ୍କୁ ଦେଖିବି, ମୁଁ ମଧ୍ୟ ଏନ୍ଜୟ କରିବି, ଆଉ କ'ଣ କହିବି, ଆପଣ ମଧ୍ୟ କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ। ତେଣୁ ଆପଣଙ୍କ ସେଇ ଟିକେ ଟିକେ କମେଣ୍ଟ ପାଇଁ ମୁଁ ସବୁବେଳେ ଅପେକ୍ଷା କରିଥାଏ, ଯେ ଆପଣ କମେଣ୍ଟ ଦେଲେ ମୁଁ ତା'ର ରିପ୍ଲାଏ ଦେବି, ଆପଣଙ୍କ ସହିତ ଦୁଇପଦ ମଧ୍ୟ ମୁଁ କଥା ହେବାର ମୌକା ମଧ୍ୟ ପାଇବି, ସୁଯୋଗ ପାଇବି। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ, ଚାଲିଲି ମୁଁ ସେଇ ଆଉ ଗୋଟେ ନୂଆ ଭିଡ଼ିଓ ଆସିବା।